वन्दे उत्कलजननी, वन्दे उत्कलजननी, वन्दे उत्कलजननी। ପବିତ୍ର ଉତ୍କଳ ମାଟିର ଏ ଶାନ୍ତ ସୌନ୍ଦର୍ଯ୍ୟମୟ ପରିବେଶରେ ଆମେ ଯେଉଁ ସ୍ୱାଧୀନତାର ନିଶ୍ୱାସ ନେଉଛୁ, ତାହା ଆମକୁ ସହଜରେ ମିଳିନି। 1947 ମସିହା ଦେଶ ସ୍ୱାଧୀନ ହେବା ପୂର୍ବରୁ ଏଭଳି ବାତାବରଣ ନଥିଲା। ଅନେକ ଛୋଟ ପିଲା, ଅନେକ ଯୁବକ ଯୁବତୀ, ଅନେକ ବୃଦ୍ଧା ବୃଦ୍ଧ ଅକ୍ଳାନ୍ତ ପରିଶ୍ରମ କରି, ଜୀବନକୁ ବଳି ଦେଇକି, ଇଂରେଜମାନଙ୍କ ଭିତରେ ଲଢ଼େଇ କରିକି ଆମ ଦେଶକୁ ସ୍ୱାଧୀନ କରିଥିଲେ। ସେଇମାନଙ୍କ ପାଇଁ ଆଜି ଆମେ ଶାନ୍ତିରେ ଜୀବନଯାପନ କରିପାରୁଛେ। ଏହି ପରିପ୍ରେକ୍ଷୀରେ ଆଜି ମୁଁ ଆଲୋଚନା କରିବାକୁ ଯାଉଛି ଓଡ଼ିଶାର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କୁ ସଭେଡାକ୍ସନ୍ ବଡ଼ମା ବା ପଶ୍ଚିମ ଓଡ଼ିଶାର ମଦର ଟେରେସା ବୋଲି କୁହାଯାଉଥିବା ମହାନ ନାରୀ ନେତ୍ରୀ ପାର୍ବତୀ ଗିରି, ଯାହାଙ୍କୁ ବନ୍ନିକନ୍ୟା ନାମରେ ମଧ୍ୟ ନାମିତ କରାଯାଇଛି। ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା। ମହାନ ନାରୀ ନେତ୍ରୀ ପାର୍ବତୀ ଗିରି 1926 ମସିହାରେ ବରଗଡ଼ର ସମଲେଇପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପାର୍ବତୀ ଗିରି ଯେଉଁ ସମଲେଇପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ସେ ଗ୍ରାମଟି ସ୍ୱାଧୀନତାର କେନ୍ଦ୍ରବିନ୍ଦୁ ଥିଲା। ପାର୍ବତୀ ଗିରିଙ୍କର କାକା, ଯିଏ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରାମଚନ୍ଦ୍ର ଗିରି, ତାଙ୍କୁ ଦେଖା କରିବାକୁ ସେ ଅଞ୍ଚଳର ଅନେକ କଂଗ୍ରେସ ଲୋକ ଯାଉଥିଲେ। ତାଙ୍କ ଘରେ ବିଭିନ୍ନ ମିଟିଂ ସବୁ ହେଉଥିଲା ଇଂରେଜମାନଙ୍କ ବିରୁଦ୍ଧରେ। ଏଇସବୁ ଜିନିଷ ବାଳିକା ପାର୍ବତୀ ଗିରିଙ୍କୁ ଅନେକ ରୂପେ ଆକୃଷ୍ଟ କରୁଥିଲା। ସେ ଏହାକୁ ତାଙ୍କର ପିଲାବେଳୁ ଦେଖି ଆସୁଥିଲେ। ଫଳରେ ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ଭାରତରେ ଚାଲିଥିଲା, ଏସବୁ ତାଙ୍କ ମନରେ ଆନ୍ଦୋଳିତ କରୁଥିଲା। ଯେତେବେଳେ ସେ ଧୀରେ ଧୀରେ ତାଙ୍କର ବୟସ ବଢ଼ି ଚାଲିଲା, ସେତେବେଳେ ଏହା ପ୍ରତି ସେ ଅଧିକ ଆକୃଷ୍ଟ ହୋଇଥିଲେ। ତାଙ୍କୁ 11 ବର୍ଷ ହେଲା ବେଳକୁ ସେ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ସ୍କୁଲ ଶିକ୍ଷାକୁ ଛାଡ଼ିଦେଇ ମହାତ୍ମାଙ୍କ ଡକରାରେ ସ୍ୱାଧୀନତାର ରଣକ୍ଷେତ୍ରରେ ନିଜର ପାଦ ଥାପିଥିଲେ। ଓଡ଼ିଶା ସାରା ବୁଲି ବୁଲି ସେ ଜାତୀୟ କଂଗ୍ରେସର ବାର୍ତ୍ତା ପ୍ରଚାର କରୁଥିଲେ। ଏହା ସେତେବେଳେ କଂଗ୍ରେସ ନେତାମାନଙ୍କ ଦୃଷ୍ଟିଗୋଚର ହୋଇଥିଲା। ପାର୍ବତୀ ଗିରିଙ୍କୁ ଯେଉଁ ବନ୍ନିକନ୍ୟା ଆଖ୍ୟା ଦିଆହେଇଛି, ତାହାର ମଧ୍ୟ ଯଥାର୍ଥତା ଅଛି। 1942 ମସିହାର କଥା। ସେ ସେତେବେଳେ ତତ୍କାଳୀନ ବରଗଡ଼ କୋର୍ଟକୁ ନିଜ ଆକ୍ତିଆରକୁ ଆଣିଥିଲେ ଏବଂ ଜଜ୍ଙ୍କ ସିଟ୍ରେ ବସିଥିଲେ। ଏହା ଦେଖି ତତ୍କାଳୀନ ଏସ୍.ଟି.ଓ ଆଶ୍ଚର୍ଯ୍ୟ ହୋଇଥିଲେ। ଏଥିପାଇଁ ତାଙ୍କୁ ମଧ୍ୟ 2 ବର୍ଷ ଜେଲ ଦଣ୍ଡାଦେଶ ହୋଇଥିଲା, କିନ୍ତୁ ଯେହେତୁ ସେ ନାବାଳିକା, ସେଥିପାଇଁ ଦଣ୍ଡରୁ ମୁକ୍ତ ପାଇଥିଲେ। ବନ୍ନିକନ୍ୟା ପାର୍ବତୀ ଗିରି ସେ ସମୟର ରାଜନୀତିର ତୁଙ୍ଗ ନେତା, ଯଥା ସେ ସମୟର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଓଡ଼ିଶାର ମହାନାୟକ ବିଜୁ ପଟ୍ଟନାୟକ, ଏମାନଙ୍କ ସହ ସଂସ୍ପର୍ଶରେ ଥିଲେ ମଧ୍ୟ ସବୁ ରାଜନୈତିକ ସୁବିଧାକୁ ସେ ଏଡ଼ାଇ ଦେଇଥିଲେ। ସେ ସମୟରେ ରାଜ୍ୟସଭା ଯିବା ପାଇଁ, ଓଡ଼ିଶାର ବିଧାନସଭା ଯିବା ପାଇଁ ତାଙ୍କୁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଯେହେତୁ ସମାଜ ସେବାରେ ନିଜକୁ ସେ ସମ୍ପୂର୍ଣ୍ଣ ବ୍ରତୀ ରଖିବାକୁ ଦୃଢ଼ କରିଥିଲେ, ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଦେଶ ସ୍ୱାଧୀନ ହେବା ପରେ ସେ ନିରାଶ୍ରିତମାନଙ୍କ ପାଇଁ କାମ ଆରମ୍ଭ କଲେ। ଦୁସ୍ଥ ଓ ଅସହାୟ ଲୋକମାନଙ୍କ ପାଇଁ ସେ ଏକ ଆଶ୍ରମ ମଧ୍ୟ ପ୍ରତିଷ୍ଠା କରିଥିଲେ, ଯାହାର ନାମ ଥିଲା କସ୍ତୁରବା ଗାନ୍ଧୀ ମାତୃନିକେତନ। ସେତେବେଳେ ତଥାକଥିତ ନୀଚ ଜାତି କୁଷ୍ଠରୋଗୀମାନଙ୍କୁ ସେ ଆଣି ନିଜ ଆଶ୍ରମରେ ରଖୁଥିଲେ। ଅସହାୟ ଏବଂ ନିଷ୍ପେଷିତଙ୍କ ଆଶ୍ରୟଦାତା ରୂପେ ସେ ସେତେବେଳେ ପାଲଟିଗଲେ ଆଦର ବଡ଼ମା। ଜୀବନ ଶେଷ ପର୍ଯ୍ୟନ୍ତ ସେମାନଙ୍କ ସେବା ଶୁଶ୍ରୂଷାରେ ସେ ତାଙ୍କ ସମୟ ଅତିବାହିତ କରିଥିଲେ ଏବଂ ଏହା ତାଙ୍କ ଜୀବନର ଅନ୍ତିମ ଲକ୍ଷ୍ୟ ଥିଲା। ତାଙ୍କୁ ସମ୍ମାନ ଦେଇ ଭାରତ ସରକାର ଏକ ଡାକ ଟିକଟ ତାଙ୍କ ନାମରେ ପ୍ରଚଳନ କରିଥିଲେ। ଓଡ଼ିଶା ସରକାର ମଧ୍ୟ ତାଙ୍କ ସମାଜସେବାକୁ ସ୍ୱୀକୃତି ଦେଇ ଏକ ଉଠା ଜଳସେଚନ ପ୍ରକଳ୍ପ ପ୍ରୋଜେକ୍ଟ ତାଙ୍କ ନାମରେ ନାମକରଣ କରିଥିଲେ। କେବଳ ଜଣେ ଦୃଢ଼ ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀ ନୁହେଁ, ସମାଜସେବା ପାଇଁ ପାର୍ବତୀ ଗିରିଙ୍କ ନାଁ ସବୁବେଳେ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଶେଷରେ ମୁଁ ତାଙ୍କ ବିଷୟରେ ଏତିକି କହିବି, ତାଙ୍କର ସମାଜସେବା ଓ ଆଦର୍ଶ ସବୁବେଳେ ଆମ୍ଭମାନଙ୍କ ପାଇଁ ମାର୍ଗଦର୍ଶିକା ହେବ। ଅନ୍ୟତମ ସାଧାରଣତନ୍ତ୍ର ଦିବସରେ ତାଙ୍କ ପାଇଁ ଏ ବ୍ଲଗ୍ଟି କରୁଥିବାରୁ ମୁଁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି ଏବଂ ତାଙ୍କୁ ମୋ ତରଫରୁ ସପ୍ରେମ ପ୍ରଣାମ ଜଣାଉଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।